ପ୍ରଶ୍ନ ନମ୍ବର 4 ର ଯିଏ ବିଜେତା ରହିଥିଲେ ବା ଯିଏ ଭାଗ୍ୟଶାଳୀ ବିଜେତା ରହିଥିଲେ ତାଙ୍କ ନାମ ଘୋଷଣା କରିପାର। ପ୍ରଶ୍ନ ନମ୍ବର 4 ଆପଣଙ୍କୁ କହି ରଖିବି, ଜଗନ୍ନାଥଙ୍କ ଶ୍ରୀଅଙ୍ଗର କେଉଁ ଅଂଶକୁ ଶଙ୍ଖ ଭୂଇ କୁହନ୍ତି ଏବଂ ସଠିକ ଉତ୍ତର ହେଉଛି ଆଖିର ଧଳା ଅଂଶ। ଚାରୋଟି ଅପସନ ଆପଣଙ୍କ ନିକଟରେ ରହିଥିଲା, ଆଖିର ଧଳା ଅଂଶ, ଓଠ, ନାକ, ଶ୍ରୀଅଙ୍ଗ ଏବଂ ଚାରୋଟି ଅପସନ ଭିତରୁ ଆଖିର ଧଳା ଅଂଶ ହେଉଛି ସଠିକ ଉତ୍ତର ଏବଂ ଯାହାର ସଠିକ ଉତ୍ତର ଦେଇଛନ୍ତି ରାକେଶ ନାୟକ କେନ୍ଦ୍ରାପଡ଼ାରୁ। ଏବଂ ରାକେଶ ନାୟକ କେନ୍ଦ୍ରାପଡ଼ାରୁ ଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇପାରିଛନ୍ତି, ଯିଏକି ଅର୍ଗସ ନ୍ୟୁଜ୍ ଆପ୍ ମାଧ୍ୟମରେ ହିଁ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି।